ଆପଣ ସମସ୍ତେ ଜାଣିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନରେ କୃଷକମାନଙ୍କ ପାଇଁ ଅନେକ ଯୋଜନାର ଉଦ୍ଘାଟନ କରୁଛନ୍ତି। ପିଏମ୍ କିଷାନ ସମୃଦ୍ଧି କେନ୍ଦ୍ରର ଆଜି ଉଦ୍ଘାଟନ ହେଉଛି। ସମଗ୍ର ଭାରତବର୍ଷରେ 125,000 ଏଭଳି କେନ୍ଦ୍ର ଖୋଲା ହେବ। ଏ କେନ୍ଦ୍ରରେ ସମଗ୍ର ସୁବିଧା କୃଷକମାନଙ୍କ ପାଇଁ ଯୋଗାଇ ଦିଆଯିବ। ଫର୍ଟିଲାଇଜର୍ ଠୁ ନେଇକି ତାଙ୍କର ଲିଫ୍ ଲ୍ୟାବ୍, ସଏଲ୍ ଟେଷ୍ଟିଂ ଇତ୍ୟାଦି ସବୁ ଏ ସେଣ୍ଟରରେ ରହିବ। ଏ ସେଣ୍ଟରରେ କମନ୍ ସର୍ଭିସ୍ ସେଣ୍ଟର CSC ମଧ୍ୟ ଏଥିରେ ଇନକ୍ଲୁଡ଼େଡ଼ ହେବ। ଇଏ ଗୋଟେ ବହୁତ ବଡ଼ ଷ୍ଟେପ୍, ଇଏ ବିକାଶର ଗୋଟେ ବହୁ ବଡ଼ ଗାଥା। ତତ୍ସଙ୍ଗେ 14ତମ ଇନଷ୍ଟଲମେଣ୍ଟ ପ୍ରଧାନମନ୍ତ୍ରୀ ସମ୍ମାନ ନିଧିର ମଧ୍ୟ ଆଜି ବଟନ୍ ଦେବେ କି ପ୍ରଧାନମନ୍ତ୍ରୀ ପ୍ରତ୍ୟେକ କିଷାନର ଖାତାକୁ ପଠେଇବେ। ଆଜି ଏଠି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଶୁଭାରମ୍ଭ ହେଉଥିଲା। ଆଜ୍ଞା, ଶୁଭାରମ୍ଭରେ କ'ଣ ସବୁ ଶୁଣିଲେ? ଶୁଭାରମ୍ଭରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ PM କିଷାନ ଯୋଜନାର ଯେଉଁ 2,000 ଟଙ୍କା ଆସେ, ଆଜି ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟକୁ ଆସିବ ପଇସା, ଏ କଥା ବି ମୁଁ ଜାଣିଲି। ଏବଂ ଅନେକ ଲୋକମାନଙ୍କର ମଧ୍ୟ ପଇସା ଆକାଉଣ୍ଟକୁ ଆସୁନାହିଁ, କ'ଣ ଅସୁବିଧା ହେଇଛି ତା ବି ଯଦି ରାଜ୍ୟ ସରକାର କିଛି ସୁବିଧା କରନ୍ତେ ତାହେଲେ ସେମାନେ ବୋଲେ ଉପକୃତ ହୁଅନ୍ତେ। ସୋସାଇଟି ଜରିଆରେ ଚାଷ ପାଇଁ ଯେତେ ଯନ୍ତ୍ରପାତି, ସାର, ଔଷଧ ସବୁ ପ୍ରକାର ଦେବା ପାଇଁ କହୁଛୁ। ଆଜ୍ଞା, ଆପଣ ଭାବୁଛନ୍ତି ଆପଣ କାମରେ ଆସିବେ? ହଁ, ନିଶ୍ଚିତ କାମରେ ଆସିବ। ମୋଦିଙ୍କର ଯୋଜନା ଭଲ? ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଯୋଜନା କାର୍ଯ୍ୟକ୍ରମ ସବୁଠୁ ବହୁତ ବଢ଼ିଆ। ଚାଷୀ ମାରଣ ନୀତି କେବେ କରିନଥିଲେ, କଟନୀ ଛଟନୀ ଆରମ୍ଭ କଲେ, ଜଳସେଚନ 1 ଇଞ୍ଚ ଜମି ଜଳସେଚନ କଲେନି, 9 ମସିହାରେ 33% କହିଲେ ଜମି ଜଳସେଚନ କରିବେ, କଲେ ନାହିଁ, 14ରେ ପୁଣି କହିଲେ 10 ଲକ୍ଷ ହେକ୍ଟର କରିବେ, କଲେ ନାହିଁ, 2019ରେ କହିଲେ ଆମେ କରିବୁ 35% ଜମି ଜଳସେଚନ, କଲେ ନାହିଁ 1 ଇଞ୍ଚ ଜମି ଜଳସେଚନ। ଚାଷୀ ତା ସାରକୁ ବ୍ଲାକ୍ ମାର୍କେଟ କରୁଥିଲେ, ମୋଦି ଆସିଲା ପରେ ସାର ମିନିମମ୍ ଲୋକଙ୍କୁ ମିଳୁଛି, ନିମ୍ କୋଟେଡ଼୍ ସାର, ଏବେ ୟୁରିଆ ଗୋଲ୍ଡ ହେଇଗଲା ଆଜି। ତେଣୁ ଆଜି ଯେଉଁମାନେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଯଦି 5ଟା ଫସଲ ପାଇଁ ଜଳସେଚନ କରିପାରିଲେନି, ଗୋଟେ ବ୍ୟାରେଜ୍ ତିଆରି କରିପାରିଲେ, ବ୍ୟାରେଜ୍ର ପରିକଳ୍ପନା କରିବା ଦୂରରେ ପରିକଳ୍ପନା କରିପାରିଲେ, ଯେଉଁ ପ୍ରୋଜେକ୍ଟ ଅଛି ଇନକମ୍ପ୍ଲିଟ୍ ତାକୁ ପୂର୍ଣ୍ଣାଙ୍ଗ କରିପାରୁନା, ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭ୍ ହୋଇକରି ତାକୁ କାର୍ଯ୍ୟକ୍ଷମ କରିପାରୁନା, ସେ ସରକାର ଚାଷୀଙ୍କ ପାଇଁ ଗୋଡ଼ାଉନ, ମୋ ସମୟରେ ଆମେ 6 ଲକ୍ଷ ମେଟ୍ରିକ୍ ଟନ୍ ଗୋଡ଼ାଉନ୍ ତିଆରି କରୁଥିଲୁ, ତାପରେ ଗୋଟେ ଗୋଡ଼ାଉନ୍ ତିଆରି କରୁନା। ତେଣୁ ରାଜ୍ୟ ସରକାର ଚାଷୀଙ୍କୁ ସାହାଯ୍ୟ, କେବଳ ଘୋଷଣା ସର୍ବସ୍ୱ, ପ୍ରତିଶ୍ରୁତି ସର୍ବସ୍ୱ, ଚାଷୀଙ୍କ ପାଇଁ ଏ ସରକାର ଅଛି। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାଜସ୍ଥାନରୁ ସାରା ଭାରତବର୍ଷରେ କୃଷି ଓ କୃଷକର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଗୋଟିଏ ଛାତ ତଳେ କୃଷକମାନେ ସଏଲ୍ ଟେଷ୍ଟିଂଠୁ ଆରମ୍ଭ କରି ବିହନଠୁ ଆରମ୍ଭ କରି ପେଷ୍ଟିସାଇଡ଼୍ଠୁ ଆରମ୍ଭ କରି ଏବଂ କୃଷି ଉପକରଣ ସବୁ ଏବଂ ଟ୍ରେନିଂଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ କୃଷକମାନଙ୍କର ଉନ୍ନତି ପାଇଁ ଗୋଟିଏ ଛାତ ତଳେ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଆଜି ରାଜସ୍ଥାନର ଉଦ୍ଘାଟନ କଲେ। ସାରା ଭାରତବର୍ଷରେ 125,000 ସେଣ୍ଟରରେ କୃଷକମାନଙ୍କ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ କୃଷି ଓ କୃଷକର ଉନ୍ନତି ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ତାହାର ଆଜି ଗୋଟେ ମାଇଲ୍ ଖୁଣ୍ଟି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗ ପିପିଲ ନିର୍ବାଚନ ମଣ୍ଡଳୀର ଏ ଲକ୍ଷ୍ମୀନାରାୟଣପୁର ସୋସାଇଟିରେ ଆଜି ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଯେଉଁ ଖୋଲାଗଲା, ତାର ଏଠି ଆଜି ଆମର ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଏଠି ଅଞ୍ଚଳର କୃଷକମାନେ ଆଜି ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଶୁଣିଲେ। କୃଷି ଓ କୃଷକ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରେରଣା ରହିଲା ଆମେ ସମସ୍ତେ ଆଜି ଏଠି ଶୁଣିଲୁ, ଏବଂ ତଳସ୍ତରରେ କିଭଳି ଭାବରେ କୃଷି ଓ କୃଷକର ଉନ୍ନତି ପାଇଁ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ରହିଛି ଏବଂ ଆମ ବିଧାନସଭା ଭିତରେ 19ରୁ 20ଟି କିଷାନ କେନ୍ଦ୍ର ରହିଛି, ତେଣୁ ଏଥିରେ କିଭଳି ଭାବରେ ଚାଷୀ ଉପକୃତ ହେବେ ଏ ଆମେ ସମସ୍ତେ ଆଗକୁ ଚାଷୀମାନଙ୍କ ଉପକୃତ ପାଇଁ ଏ ଯେଉଁ ସେବା ଯୋଗାଇ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଏହାକୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଆମେ ଏ ବୈଠକରେ ସମସ୍ତେ ନିଷ୍ପତ୍ତି ନେଲୁ ଚାଷୀମାନଙ୍କ